ହଁ ନିଶ୍ଚିତ ଭାବରେ। ଆଉ ଆପଣମାନେ ଯେଉଁମାନେ ମୋ ଠାରୁ ବହୁତ ୟଙ୍ଗ ଅଛନ୍ତି, ଆଉ ମୁଁ ମଧ୍ୟ ଏତେ ବର୍ଷ ଏ ଟିଭି ଚ୍ୟାନେଲରେ କାମ କଲା ଭିତରେ ମୁଁ କମ୍ ରିପୋର୍ଟରଙ୍କୁ ଦେଖିଛି ଯିଏ ଅରିନ୍ଦମ ଭଳି ସାହସୀ, ଆଉ ଯାହାଙ୍କର କିଛି ପରୁଆ ନଥାଏ, ବାତ୍ୟା ହଉ ବନ୍ୟା ହଉ ଯେକୌଣସି ପରିସ୍ଥିତି ହଉ ଅରିନ୍ଦମକୁ ଆପଣ ଆଗରେ ଦେଖିବେ। ମୁଁ ଦେଖିଛି ଫନି ସମୟରେ, ମୁଁ ଦେଖିଛି ଯେତେ ସବୁ ସାଇକ୍ଲୋନ୍ ହେଇଛି ସେ ଗୋପାଳପୁର ବନ୍ଦର ଆଗରେ ଠିଆ, ଗୋପାଳପୁରର ସେ ସମୁଦ୍ର କୂଳରେ ଠିଆ ହେଇକରି ଯେତେବେଳେ ଝଡ଼ ବହୁଥିଲା ସେତିକି ବେଳେ ମୁଁ ଅରିନ୍ଦମଙ୍କୁ ଦେଖିଛି। ଆଉ ମୁଁ ଗର୍ବିତ ଯେ ଓଡ଼ିଶାର ଟିଭି ସାମ୍ବାଦିକତା ଏତେ ଆଗକୁ ଯାଇପାରିଛି, ଆଉ ଏତେ ସାହସୀ ରିପୋର୍ଟର ଆମ ଭିତରେ ଥିଲେ ଯେ ସମସ୍ତଙ୍କ ପାଇଁ ଆଦର୍ଶ ହିଁ ରହିବେ। ଆପଣ ଦେଖନ୍ତୁ ସାହସ ଦେଖେ ଏଇଟା ଏତେ ଛୋଟ କଥା ନୁହେଁ, ଆମମାନେ ସମସ୍ତଙ୍କର ଜୀବନ ପ୍ରତି ଲୋଭ ଅଛି, କିନ୍ତୁ ମୁଁ ଲକ୍ଷ୍ୟ କରିଛି ଯେ ଅରିନ୍ଦମର ଜୀବନ ପ୍ରତି ଲୋଭ କମ୍ ଥିଲା, ଆଉ ସେ ସବୁବେଳେ ଯେଉଁ ପ୍ରଫେସନାଲିଜିମ୍ ଆମେ କହୁଛୁ ସେ ପ୍ରଫେସନାଲିଜିମ୍କୁ ସବୁବେଳେ ଆଗରେ ରହୁଛେ। ଆପଣ ରାତି ଗୋଟେ ବେଳେ ଦେଖିବେ ଅରିନ୍ଦମ ଯାଇକରି ଠିଆ ହେଇଥିବେ ରାସ୍ତା ଉପରେ, ରାଜପଥ ଉପରେ, କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଥିବ, କ'ଣ ହେଇଥିବ, ଆଉ କେଉଁଠି ଗୋଟେ ବଡ଼ ଘଟଣା ଦୁର୍ଘଟଣା ଘଟିଥିବ, ସବୁଠାରୁ ଆଗରେ ଥିବ। ଆଉ ଗୋଟିଏ କଥା ମୁଁ କହି ରଖିବା ପାଇଁ ଚାହିଁବି, ଅରିନ୍ଦମ ଯେଉଁଭଳି ଭାବରେ ଲୋକଙ୍କୁ ସାହାଯ୍ୟ କରନ୍ତି, ଅସହାୟ ଲୋକଙ୍କୁ ଯେଭଳି ଭାବରେ ହେଲ୍ପ କରନ୍ତି, ମୁଁ ତା'ର ଉଦାହରଣ ବହୁତ ମୋ ପାଖରେ ଅଛି। ଯଦି କିଏ ଜଣେ ଆକ୍ସିଡେଣ୍ଟରେ ପଡ଼ିଥିବ, ପ୍ରଥମ ଅରିନ୍ଦମ ତା ରିପୋର୍ଟିଂ କରୁଥିବ ଏବଂ ତାକୁ ନେଇକରି ହସ୍ପିଟାଲରେ ପହଞ୍ଚୁଥିବ, ତାକୁ ଆଜି ଯେତେବେଳେ ଏଇଭଳି ଅବସ୍ଥାରେ ମୁଁ ଦେଖୁଛି, ନିଶ୍ଚିତ ଭାବରେ ମୋତେ ଦୁଃଖ ଦେଉଛି ଯେ ଏତେ ସାହାଯ୍ୟକାରୀ ଆଉ ପରୋପକାରୀ ପିଲା ଯିଏ ସାମ୍ବାଦିକତାକୁ ସବୁବେଳେ ଆଗରେ ରଖିଥିଲେ, ଏତେ ସାହସୀ ଥିଲେ, ନିଷ୍ଠାବାନ ଥିଲେ, ତାଙ୍କର ଆଜି ଏଇଭଳି ଏକ ପରିସ୍ଥିତିରେ ମୃତ୍ୟୁ ହେଉଛି। ଆଜି ସକାଳେ ଅରିନ୍ଦମ ଆସିଥିବେ ଅଫିସରୁ, କ୍ୟାମେରା ନେଇଥିବେ, ଆଉ ରିପୋର୍ଟିଂ ପାଇଁ ଯାଇଥିବେ, ସବୁଦିନ ସେ କାମ କରିଆସୁଥିଲେ, ହଠାତ୍ ଏ ଘଟଣାଟି ଘଟିଲା ଏବଂ ହଠାତ୍ ଅରିନ୍ଦମ ଶବ ହୋଇଗଲେ, ଏଇଟା ମୋତେ ବ୍ୟକ୍ତିଗତ ଭାବରେ ବହୁତ ଦୁଃଖ ଦେଉଛି। ଏବଂ ମୁଁ ଆଶା କରିବି ତାଙ୍କର ପ୍ରେରଣା ସବୁଦିନ ଆମ ଭିତରେ ଥିବ, ଏବଂ ଭଲ ରିପୋର୍ଟର କଥା ପଡ଼ିଲେ ଅରିନ୍ଦମ କଥା ସବୁବେଳେ ମନେ ପଡ଼ୁଥିବ। ଦେଖନ୍ତୁ ଏଇଟା ତ ଗୋଟିଏ ଅପୂରଣୀୟ କ୍ଷତି ହେଲା, ପରିବାର ପାଇଁ ଗୋଟିଏ ବଡ଼ କ୍ଷତି ହେଲା, ଆମେ ସମସ୍ତେ ପରିବାର ଭିତରେ ଅଛୁ, ମୋର ବି ସ୍ତ୍ରୀ ଅଛନ୍ତି, ପିଲା ଅଛନ୍ତି, ମା ଅଛନ୍ତି, ଆମ ଭିତରେ ଗୋଟିଏ ଦୁଃଖ ଆସିବ। ସେ ଦୁଃଖକୁ ପୂରଣ କରିବା ପାଇଁ ତ ମଣିଷଟି ତ ଆମ ଭିତରେ ନାହାନ୍ତି, କିନ୍ତୁ ମୁଁ ଆଶା କରିବି ତାଙ୍କ ପରିବାର ଯେମିତି ଆଗକୁ ଚାଲିବ। ଆମେ ସାମ୍ବାଦିକମାନେ ଆମେ ଯେତେ ଚେଷ୍ଟା କରିବା ଯେମିତି ପରିବାରକୁ ଆଗକୁ ନେବା ପାଇଁକି, ଆମର କାମ ହେଉଛି ସେଇଆ। ସେଇଥିପାଇଁ ଆମେ ଗୋଟେ ସମାଜ ଭିତରେ ଅଛେ, ସମାଜର ଲକ୍ଷ୍ୟ ହେଉଛି ଯେ ପରସ୍ପରକୁ ସାହାଯ୍ୟ କରିବା। ଅରିନ୍ଦମ ଯେମିତି ପରୋପକାରୀ ଥିଲେ, ଆମେ ବି ସେମିତି ତାଙ୍କ ପରିବାରକୁ ଆଗକୁ ନେବା ପାଇଁ ଆଗେଇ ଆସିବା। ଆଉ ମୁଁ ଆଶା କରିବି ଏ ଦିଗରେ ଗୋଟେ ଭଲ ଆମେ ଗୋଟେ ପନ୍ଥା ଅବଲମ୍ବନ କରିବା, ଯେମିତି ତାଙ୍କ ପରିବାରକୁ ସାହାଯ୍ୟ କରିହେବ। ରେସ୍କ୍ୟୁରେ ଓଡ୍ରାଫ୍ କ'ଣ ଭୂମିକା ଜଣାପଡ଼ୁନି, ସାର୍ ହାତୀକି ଏପର୍ଯ୍ୟନ୍ତ ରେସ୍କ୍ୟୁ କରାଇପାରୁନି, କ'ଣ ତାର ଭୂମିକା ଥିଲା, କାହିଁକି ଏମାନେ ସାହସିକତା ଦେଖାଉଛନ୍ତି? ମୁଁ ସେଇ କଥା ଏବେ କହୁଥିଲି ଯେ ସେ ଟିମ୍ ପ୍ରଥମେ ଯାଇଥିଲା କାହିଁକି ହାତୀ ପାଖକୁ, ମୋତେ ସେଇ ଗୋଟିକ ଆଶ୍ଚର୍ଯ୍ୟ କରୁଛି ଯେ ତାଙ୍କ ପାଖରେ ତ କିଛି ରେସ୍କ୍ୟୁ ଇକ୍ୱିପମେଣ୍ଟସ୍ ନଥିଲା। ସେମାନେ କ'ଣ ବୁଲିବା ପାଇଁ, ଖୁସି ମଜା କରିବା ପାଇଁ ଏ ପୋଲ ଉପରେ ଲୋକ ଠିଆ ହୋଇଛନ୍ତି, ଲାଇଭ୍ ଚାଲିଛି, ଗୋଟେ ମଜା ବନେଇବା ପାଇଁ ଏସବୁ କାମ ହେଉଥିଲା କି? ଆପଣ ଦେଖନ୍ତୁ ହାତୀ ତ ଏପର୍ଯ୍ୟନ୍ତ ସୁଦ୍ଧା ଉଦ୍ଧାର ହୋଇପାରିନି, ହାତୀ ଉଦ୍ଧାର କାମ ପାଇଁକି ଓଡ୍ରାଫ୍ ଟିମ୍ ହୁଏତ ତା'ର ଆଗ୍ରହ ଦେଖାଇଥାଇପାରେ, କିନ୍ତୁ ଆପଣଙ୍କ ପାଖରେ କ'ଣ ଇକ୍ୱିପମେଣ୍ଟ ଥିଲା, ହାତୀକୁ କେମିତି ରେସ୍କ୍ୟୁ କରିବା ପାଇଁ ଆପଣ ଯାଉଥିଲେ? ଏଇଟା ତ ଗୋଟେ ଟେକ୍ନିକାଲ କାମ, ଗୋଟେ ସ୍ପେଶାଲାଇଜ୍ ଜବ୍। ସେଠି ଦୁଇ ଚାରି ଜଣ ଓଡ୍ରାଫ୍ର କର୍ମଚାରୀ ତା ସହିତ ରିପୋର୍ଟିଂ ଟିମ୍କୁ ନେଇକରି କାହିଁକି ପାଣି ଭିତରକୁ ଯାଉଥିଲେ? ଏ ପ୍ରଶ୍ନର ଉତ୍ତର ଆଗ ଓଡ୍ରାଫ୍ ରଖୁ, ଏର ଓଡ୍ରାଫ୍ ରଖିବା ଉଚିତ ଯେ ଆପଣ ମଜା କରିବା ପାଇଁ, ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ ଯାଇଥିଲେ, ନା ଆଉ କ'ଣ କାମ କରେ, ହାତୀକୁ ରେସ୍କ୍ୟୁ କରିବା ପାଇଁ ଯାଇଥିଲେ? ଯଦି ଆପଣ ହାତୀକୁ ରେସ୍କ୍ୟୁ କରିବା ପାଇଁ ଯାଇଥିଲେ, ରିପୋର୍ଟିଂ ଟିମ୍କୁ କାହିଁକି ସାଙ୍ଗରେ ନେଇଥିଲେ? ଆଚ୍ଛା, ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହୁଁଛି, ପୋଲ ଉପରୁ ହାତୀ ପୁରା ଦେଖାଯାଉଛି, ପାଣି ଦେଖାଯାଉଛି, ଏତିକି ବେଳେ ହାତୀର ନିକଟତର ହେବା କ'ଣ ଜରୁରୀ ଥିଲା? ତ ଏଇ କଥାଗୁଡ଼ିକ ଆମେ ଦେଖିବା ଉଚିତ। ହୁଏତ ରିପୋର୍ଟର, ମୁଁ ଅରିନ୍ଦମଙ୍କୁ ଏ କ୍ଷେତ୍ରରେ ମୋଟେ ଦୋଷ ଦେବିନି, କାରଣ ସିଏ ସବୁବେଳେ ଆଗରେ ଥାଆନ୍ତି, ସବୁବେଳେ ଚାହାନ୍ତି ଯେ ମୁଁ ଭିଡ଼ିଓ, ମୋର ପ୍ରଥମ ଫଟୋଟି ମୁଁ ଅଫିସକୁ ପଠାଇବି, ଅତି ଭଲ ଭାବରେ ମୋ କାମଟିକୁ କରିବି। କିନ୍ତୁ ଯେଉଁମାନେ ଏ ଓଡ୍ରାଫ୍ ଟିମ୍ ଭିତରେ ଥିଲେ, ସେମାନେ କାହିଁକି ଜଣେ ରିପୋର୍ଟିଂ ଟିମ୍କୁ ସାଥିରେ ନେଉଥିଲେ? କ୍ୟାମେରା ପାଖରେ ଅଛି, DMNG ଅଛି ପାଖରେ, ଏବଂ ପାଣି ବହୁଛି, କ'ଣ ତା'ର ଉଦ୍ଦେଶ୍ୟ ଥିଲା ମୁଁ ଜାଣିପାରୁନି। ଆଉ ମୁଁ ଆଶା କରିବି ଓଡ୍ରାଫ୍ ଏ ଦିଗରେ ସଚେତନ ହେବ, ଆଉ ଆଗକୁ ଏ ସମ୍ପର୍କରେ ଅନୁସନ୍ଧାନ କରାଯିବ ଯେ ସବୁବେଳେ ଆମେ ଚିତ୍ତଚାଞ୍ଚଲ୍ୟ ସୃଷ୍ଟିକାରୀ ଖବର ତିଆରି କରିବା ପାଇଁ ମିଡ଼ିଆକୁ ସାଙ୍ଗରେ ନେବୁ, ତାକୁ ବିପଦ ସଂକୁଳ ଅବସ୍ଥାକୁ ଠେଲିଦେବୁ। ଆପଣମାନେ ସମସ୍ତେ ପହଁରା ଶିଖିଛନ୍ତି, ଆପଣଙ୍କ ପାଖରେ ସବୁ ପ୍ରକାର ଇକ୍ୱିପମେଣ୍ଟ ଅଛି, ଆମେ ରିପୋର୍ଟର ମାନେ ଆମେ କ'ଣ ସବୁ ଓଡ୍ରାଫ୍ ଟିମ୍ରେ କେବେ କାମ କରିଥିଲୁ, ନା ଆମେ ସବୁ ସ୍ପେଶାଲିଷ୍ଟ? ତ ଆମକୁ କାହିଁକି ଏଭଳି ଜାଗାକୁ ଆପଣ ନେବା ପାଇଁକି ଚାହିଁଲେ? ଆଉ ଆ ପଛରେ ଗୋଟେ ଭିଡ଼ିଓ ତିଆରି କରି ସୋସିଆଲ ମିଡ଼ିଆରେ ମଜା ନେବାର ମୋହ ଥିଲା କି ନାହିଁ, ଏ କଥା ଉପରେ
टिके अधिक आलोचना हवा जरूरी।